ଓଡ଼ିଆ କଥା ସାହିତ୍ୟର ନୂତନ ସମ୍ଭାବନା ଲୋପାମୁଦ୍ରା ମୈକାପ। ତାଙ୍କର ପ୍ରଥମ ଗଳ୍ପ ସଂକଳନ ରାସ୍ତା। ଗପ ଲେଖିବାକୁ ଭଲ ପାଉଥିବା ଏହି ଗାଳ୍ପିକାଙ୍କ ସହ ଆସନ୍ତୁ କଥା ହେବା ଦୁଇ ପଦ। ଜୀବନର ପ୍ରଥମ ବହି ନାଁ ଆପଣଙ୍କର ରାସ୍ତା। ଲୋପାମୁଦ୍ରା ମୈକାପଙ୍କର ପ୍ରଥମ ବହି ରାସ୍ତା। କାହିଁକି ଆପଣ ଏ ବହି ନାଁ ରାସ୍ତା ଦେଲେ? ଏଥିରେ କାହାକୁ ଆପଣ ରାସ୍ତା ଦେଖିବାର ପ୍ରୟାସ କରିଛନ୍ତି କି? ରାସ୍ତା ଦେଖିବାର ଯେଉଁ ଆମର ନିଜର ଆଭିମୁଖ୍ୟଟା ସେଇଟା ସମସ୍ତଙ୍କ ପାଇଁ ସବୁବେଳେ ଦରକାର। ହୁଏତ କେହି ବି ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସେ ସ୍ତ୍ରୀ ହଉ, ପୁରୁଷ ହଉ, ଆମେ ଯିଏ ବି ହୁଅନ୍ତୁ, ରାସ୍ତା ଗୋଟେ ଜିନିଷ, ସେଇଟା ସମସ୍ତଙ୍କର ଗୋଟେ ଭଲ ରାସ୍ତା, ଗୋଟେ ଠିକ୍ ରାସ୍ତାଟା ଦେଖିବା ଦରକାର। ଠିକ୍ କଥା। ଆଚ୍ଛା, ନିଜ ଲେଖା ଭିତରେ ଆପଣଙ୍କ ପିଲାମାନେ ବା ଅନ୍ୟ କେହି କେବେ ପଶି ଆସନ୍ତିନି? ନା, ବହୁତ କମ୍। କେବେ କେବେ ଯଦି ମୋ ପୁଅ କିଛି ଗୋଟେ କହିଛି କି ମୋ ହଜବେଣ୍ଡ ସେ କିଛି ଗୋଟେ କୌଣସି ତାଙ୍କର ଆକ୍ଟିଭିଟି କିଛି ଗୋଟେ କାର୍ଯ୍ୟକଳାପ ମୋତେ ଲାଗିଛି, ହଁ ଏଇଟା ଗୋଟେ ଟଚ୍ କରୁଛି, ଗୋଟେ ହୃଦୟସ୍ପର୍ଶୀ ହେଉଛି, କି ମୋ ପୁଅ ବି ବଡ଼ ହୋଇଗଲାଣି, ତାର ବି କିଛି ଗୋଟେ କାମ ହେଲା, କିଛି ଗୋଟେ କଥା ହେଲା, କଥାବାର୍ତ୍ତା ଭିତରେ ବି କିଛି ଗୋଟେ ଯଦି ମୋତେ ଲାଗିଲା କିଛି ଗୋଟେ ଜିନିଷ ଟଚ୍ କଲା, ସେଇଟାକୁ ମୁଁ କାହାଣୀରେ ତାକୁ ରଖିପାରେ। ଲେଖିବାକୁ ଭଲ ଲାଗେ ନା ଭିତରୁ ସେ ଇଚ୍ଛା ଶକ୍ତି ଆସେ ଯେ ଲେଖୁ ଲେଖୁ ଲେଖି ହେଇଯାଏ? ନା, ସେମିତି ନୁହେଁ। ଯେତେବେଳେ ଲେଖିବାଟା ସେଇଟା ଅଟୋମେଟିକ୍ ହୁଏ। ମାନେ ମୁଁ ଚାହିଁବି, ଚେଷ୍ଟା କରିକି କିଛି ଲେଖିବି, ସେଇଟା ଦିନ ଧରି ଚାଲିଯିବ, କିନ୍ତୁ କିଛି ଲେଖା ହେଉନଥିବ। ଏମିତି ବି ଥରେ ଥରେ ହୁଏ, ମାସ ବାହାରିଯାଏ, ମୁଁ କିଛି ଲେଖିନି। କିନ୍ତୁ ଯେତେବେଳେ ଲେଖିବା ପାଇଁ ଭିତରୁ ଯେତେବେଳେ ଇଚ୍ଛାଟା ଆସିବ, ଗୋଟେ ଅର୍ଜଟା ଆସିବ, ସେତେବେଳେ ଅଟୋମେଟିକ୍ ସବୁ କାମ ଛାଡ଼ି ଦେଇକି ବସିକି ଲେଖିବାକୁ ପଡ଼ିବ। କିନ୍ତୁ ସେ ଜିନିଷ ବହୁତ କମ୍ ହୁଏ। କାହିଁକିନା ଆମ ପାଖରେ, ଆମେ ଯେତେବେଳେ ଘରୁ ବାହାରକୁ ବାହାରୁଛୁ, ଆମ ପାଖରେ ଯେମିତି କହନ୍ତିନି ସବୁଥିରେ ଗପ। ଘରୁ ବାହାରକୁ ବାହାରିବା ମାତ୍ରେ ଘର ଭିତରେ କ'ଣ ସବୁ ଜିନିଷରେ, ଆଜି କୁକୁର ବିଲେଇକୁ ଆମେ ଦେଖିଲେ ଗଛପତ୍ରରେ ବି ଗପ, ଗୋଟେ ପଶୁ ପକ୍ଷୀରେ ବି ଗପ, ମଣିଷରେ ବି ଗପ, ସବୁଥିରେ ଗପ। ଆମେ ଗୋଟେ ରିକ୍ସାବାଲାକୁ ଦେଖିକି ତାର ବି ଆମେ ଇନ୍ସପାୟାର୍ଡ ହେଇକି ତା ଉପରେ ବି ଗପଟେ ଆମେ ଲେଖିପାରିବା। ତ ସେମିତି କେତେବେଳେ କିଏ ଆପଣଙ୍କୁ ଇନ୍ସପାୟାର କରିବ ଗୋଟେ ଗପ ଲେଖିବା ପାଇଁ, ଆପଣ କେଉଁଠୁ ଗୋଟେ ପ୍ଲଟ୍ ପାଇବେ, ସେଇଟା କେହି ବି କହିପାରିବେନି। କେତେବେଳେ ସେଇଟା ଗୋଟେ ହେବ, ଆଉ ସେଇଟା ମୁଁ ଭାବେ ସେଇଟା ଈଶ୍ୱରଙ୍କର ଗୋଟେ ସନ୍ଦେଶ ମିଳେ। ଏମିତି ନୁହେଁ ଯେ ଆମେ ଭଗବାନ, ଆମେ ସବୁ ଜାଣିଛୁ, ସବୁ ରାସ୍ତା ଗୁଡ଼ାକ ଯାହା ବି ଆମେ ନିଜ ପାଇଁ ଗୋଟେ ଡିସିସନ୍ ନେଉଛୁ ସେଇଟା ଠିକ୍ ରାସ୍ତା ଆମ ପାଇଁ, ସେମିତି କିଛି ଜରୁରୀ ନୁହେଁ। ରାସ୍ତା ଦେଖିବା ଆଉ ରାସ୍ତା ଦେଖେଇବା, ଗୋଟେ ଠିକ୍ ଉଚିତ ରାସ୍ତାଟା ଦେଖେଇବାଟା, ସେଇଟା ସମସ୍ତଙ୍କର ଦରକାର ପଡ଼ିବ କେବେ ଜୀବନରେ। ଆପଣ ସେଇ ରାସ୍ତା ବୋଲି ଯେଉଁ ଗୋଟେ ଗପ ଅଛି, ସେ ଗପଟା ପଢ଼ିଲେ ଆପଣ ନିଶ୍ଚୟ ଜାଣିପାରିବେ ଯେ ସେଠି ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ଗୋଟେ ରାସ୍ତା ଦେଖାଉଛି ଜଣକୁ। ସେ ଗୋଟେ ସ୍ତ୍ରୀ ହଉ, ଗୋଟେ ପୁରୁଷ ହଉ, କି ଗୋଟେ ସେଥିରେ ଗୋଟେ କ୍ୟାରେକ୍ଟର, ଯେମିତି ଗୋଟେ ଚରିତ୍ର, ଗୋଟେ ଚା ଦୋକାନୀ ଅଛି, ଏମିତି ଯେଉଁ ସବୁ କ୍ୟାରେକ୍ଟର ଅଛି, ସମସ୍ତେ କେହି ନା କେହି ଗୋଟେ ରାସ୍ତା ଦେଖାଉଛନ୍ତି, କାହାକୁ ନା କାହାକୁ ରାସ୍ତା ଦେଖାଉଛନ୍ତି। ସେଇଟା ପଢ଼ିବା ଲୋକର ଆଭିମୁଖ୍ୟ ଉପରେ ନିର୍ଭର କରେ। ଯେ ରିଡର, ଯେ ପାଠକ, ସିଏ ପଢ଼ିକି ନିଜେ ଚିନ୍ତା କରିବ ଯେ କେଉଁ ରାସ୍ତାଟା ତା ପାଇଁ, କେଉଁ ରାସ୍ତାଟା ସିଏ ଦେଖିବ। ତେଣୁ ନୂଆ ପିଢ଼ିର ଲେଖକମାନଙ୍କ ପାଇଁ କ'ଣ ରହିଛି ସନ୍ଦେଶ? ପଢ଼ିବାଟା ନିହାତି ଦରକାର ଲେଖିବା ପାଇଁ। ଗୋଟେ ଭଲ ଲେଖକ ପ୍ରଥମେ ଜଣେ ଭଲ ପାଠକ ହେବା ଦରକାର। ଭଲ ଯଦି ଆମେ ମାନେ ବହୁତ ପଢ଼ିବା ଦରକାର। ପୁରୁଣା ଲେଖକମାନଙ୍କୁ ହଉ, ଆମ ପିଢ଼ିର ଲେଖକମାନଙ୍କ କଥା ହଉ, ଯେଉଁମାନେ ବହୁତ ପୁରୁଣା ଲେଖକ ଯେଉଁମାନେ ସବୁ ଅଛନ୍ତି, ଆମର ମାନେ ଯେଉଁ ଅମାବାସ୍ୟାର ଚନ୍ଦ୍ର ଯେଉଁ ଟାଇମ୍ର, ତାକୁ ବି ପଢ଼ନ୍ତୁ। ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ପାରମିତା ଶତପଥୀ, ଯେଉଁମାନେ ବି ଆମର ପୂର୍ବ ପିଢ଼ିର ମାନେ ଲେଖକମାନେ, ତାଙ୍କୁ ବି ପଢ଼ନ୍ତୁ। ଆମ ପିଢ଼ିର ଲେଖକମାନଙ୍କୁ ବି ପଢ଼ନ୍ତୁ। ଗୋଟେ ଯେତେ ବେଶୀ ପଢ଼ିବେ ସେତେ ବେଶୀ ଆପଣଙ୍କର ଇଚ୍ଛା ଶକ୍ତିଟା ବଢ଼ିବ ଲେଖିବାର, ଆଉ ସେତେ ବେଶୀ ଆପଣଙ୍କର କ୍ରିଏଟିଭିଟିଟା ବଢ଼ିବ। ତେଣୁ ପଢ଼ିବା ନିହାତି ଦରକାର। ପଢ଼ିବା ନିହାତି ଦରକାର। କିଛି ଦିନର ବିଦେଶ ରହଣି ତାଙ୍କୁ ଖୁବ୍ ଖୋରାକ ଯୋଗାଇଛି ଏ ଗଳ୍ପ ସଂକଳନ ପାଇଁ। ଏ ରାସ୍ତା ବହିଟି ନିଶ୍ଚୟ ଦିନେ ଲୋପାମୁଦ୍ରାଙ୍କୁ ପରିଚିତ କରେଇବ ଓଡ଼ିଆ ପାଠକଙ୍କ ପାଖରେ। ଆଶା କରୁଛୁ ଏହି ଗଳ୍ପଗୁଚ୍ଛଟି ରାସ୍ତା ନିଶ୍ଚୟ ପାଠକଦୃତ ହେବ ଏବଂ ଲେଖିକାଙ୍କର ଅନ୍ୟ ଗଳ୍ପ ସଂକଳନ ପାଇଁ ପଥ ପ୍ରଦର୍ଶକ ହେବ। ରହିଲୁ, ଧନ୍ୟବାଦ।